ଭଦ୍ରକ ଜିଲ୍ଲା ଭଣ୍ଡାରିପୋଖରୀ ବ୍ଲକ ଅଞ୍ଚଳର ପ୍ରଥମ ଗ୍ରାମୀଣ ଉଦ୍ୟାନ ଉଦ୍ଘାଟିତ ହୋଇଯାଇଛି। ବିଜେଡି ଯୁବ ନେତା ପ୍ରୀତୋଷ ରଞ୍ଜନ ନାୟକଙ୍କ ସଂଯୋଜନାରେ ଆୟୋଜିତ ହୋଇଥିବା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଧାୟକ ପ୍ରଫୁଲ୍ଲ ସାମଲ ଯୋଗଦେଇ ଗ୍ରାମୀଣ ଉଦ୍ୟାନକୁ ସର୍ବସାଧାରଣଙ୍କ ଉଦ୍ଦେଶ୍ୟରେ ଉଦ୍ଘାଟନ କରିଥିଲେ। ବ୍ୟସ୍ତବହୁଳ ଜୀବନ ଭିତରେ ଅବସର ବିନୋଦ ପାଇଁ ଗ୍ରାମୀଣ ଉଦ୍ୟାନଟି ସହାୟକ ହୋଇପାରିବ ବୋଲି ମୁଖ୍ୟ ଅତିଥି ଏହି ଅବସରରେ ମତ ଦେଇଥିଲେ। ଆଉ କୌଣସି ଜାଗାରେ ମାଟି ରାସ୍ତା ରହିବ ନାହିଁ, ସେହିପରି ଭାବରେ କେତେକ ଦେଖ ସବୁ ସ୍କୁଲ ଗୁଡ଼ିକ ଗ୍ରାମାଞ୍ଚଳ ହେଉ ସହରାଞ୍ଚଳ ହେଉ ସ୍କୁଲ ଗୁଡ଼ିକ ଟ୍ରାନ୍ସଫର୍ମେସନ ହେଲା, ଏବଂ ସେହିପରି ଭାବରେ ଆପଣ ଏଇ ଯେଉଁ ରୁରାଲ ପାର୍କଟି ହେଇଛି, ଆମେ ସହରକୁ ଗଲେ ଆମେ ଦେଖୁ ବିଭିନ୍ନ ପ୍ରକାର ପାର୍କ, କେତେବେଳେ ଚିଲଡ୍ରେନ୍ସ ପାର୍କ, କେଉଁଠି ମଧ୍ୟ ଆପଣଙ୍କ ଦେଖିବେ ଏଇଟା ହେଉଛି ବିଜୁ ପଟ୍ଟନାୟକ ପାର୍କ, କିନ୍ତୁ ପାର୍କଟା ଯେ ଖାଲି ଆମୋଦ ପ୍ରମୋଦ ଦିଏ ତା ନୁହେଁ, ସେଥିରେ ମଧ୍ୟ ବି ମଧ୍ୟ ବିଭିନ୍ନ ରକମ ବ୍ୟବସ୍ଥା ଥାଏ, ଯେଉଁଥିରେ କି ଆପଣ ଏକ୍ସରସାଇଜ୍ କରିବାଠୁ ଆରମ୍ଭ କରି ଆପଣଙ୍କ ସ୍ୱାସ୍ଥ୍ୟକୁ ସୁରକ୍ଷିତ ଦେବା ପାଇଁ ମଧ୍ୟ ବିଭିନ୍ନ ବ୍ୟବସ୍ଥା ସେଠି ଥାଏ। ସେହିପରି ଭାବରେ ଆମ ବ୍ଲକରେ, କାହିଁକି ଆମ ଜିଲ୍ଲାରେ କହିଲେ ଅତ୍ୟୁକ୍ତି ହେବନି, ବହୁ ଆମେ କମ୍ ପଞ୍ଚାୟତରେ ଆମେ ଏଭଳି ରୁରାଲ ପାର୍କ କରିବା ପାଇଁ ସକ୍ଷମ ହୋଇଛୁ। ଏବଂ ଏଠି ଯେଉଁ ସରସଦା ଗାଁରେ ଏଇ ଯେଉଁ ରୁରାଲ ପାର୍କଟି ହେଲା, ଏବଂ ଯେଉଁ ଟିକା ହେବ, ଏବଂ ଅନ୍ୟମାନେ ଯେଉଁମାନେ ନେତୃତ୍ୱ ନେଲେ, ଯେଉଁ ସରପଞ୍ଚ ଅଛନ୍ତି, ସମିତି ଅଛନ୍ତି, କି ଅନ୍ୟାନ୍ୟ ଗୁରୁଜନମାନେ ଅଛନ୍ତି, ଯୁବବନ୍ଧୁମାନେ ଅଛନ୍ତି, ଆପଣ ଦେଖିଲେ ଅନୁଭବ କରୁଥିବେ ଯେ ସରକାରଙ୍କ ଯେଉଁ ପାଣ୍ଠି ଅଛି NRDS ଏବଂ ଅନ୍ୟାନ୍ୟ MLA ଇତ୍ୟାଦି, ତାରି ଜରିଆରେ ଏ କାର୍ଯ୍ୟ ଆରମ୍ଭ ହୋଇଛି। ଏବଂ ଆମର ଲକ୍ଷ୍ୟ ରହିଛି ଯେ ଏଇଟାକୁ ଏଭଳି ଆକର୍ଷିତ କରିବା ଯାହାଫଳରେ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଯେପରି ପର୍ଯ୍ୟଟକମାନେ ଏଠିକି ଆସିବେ, ତେଣୁକରି ଏଠି ଯେଉଁ ଆପଣ ଦେଖିଲେ ଗୋଟେ ପୋଖରୀର କାମ ଅଛି, ପୋଖରୀର ଉନ୍ନତି କରାଯିବ, ବୋଟ୍ ବ୍ୟବସ୍ଥା କରାଯିବ, ଯେଉଁମାନେ ଆସିବେ ସେମାନେ ବୋଟ୍ରେ ଯାତାୟାତ କରିବେ, ଏବଂ ତା ସହିତ ମଧ୍ୟ ଏଠି ଗୋଟେ ଡିଅର୍ ପାର୍କ କରିବା ପାଇଁ ମଧ୍ୟ ଆମର ଗୋଟେ ଉଦ୍ୟମ ଚାଲିଛି। ଆଉ କିଛି ଜାଗା ଅଛି ଯେଉଁଠିକି ଆମେ ବୃକ୍ଷରୋପଣ କରିକି ତାକୁ ପିକନିକ୍ ସ୍ପଟ୍ ମଧ୍ୟ କଲାଭଳି କରାଯିବ, ଏବଂ ରୋଡ଼ର ଯେଉଁ ଅସୁବିଧା ଅଛି ଯାହାଫଳରେ ଅନେକ ଯାତାୟାତ କରିପାରୁନାହାନ୍ତି, ଆସିବାକୁ କଷ୍ଟ ହେଉଛି ବାହାର ଲୋକ, ଆମେ ସେଇ ଗୋଟେ କିଲୋମିଟର ରାସ୍ତା ପଟାପୋଲଠୁ ଆମର ଯେଉଁ ଚିଲଡ୍ରେନ୍ସ ଆମର ଯେଉଁ ପାର୍କ ପର୍ଯ୍ୟନ୍ତ, ରୁରାଲ ପାର୍କ ପର୍ଯ୍ୟନ୍ତ ତାକୁ କିଭଳି ମୋଟରେବୁଲ୍ କରାଯିବ ତା ପାଇଁ ମଧ୍ୟ ଆମେ ଉଦ୍ୟମ କରୁଛୁ, ଏବଂ ଆମେ ତାକୁ ସହଯୋଗ ଦେବା। ଏବଂ ମୋର ବିଶ୍ୱାସ ଆମେ ବର୍ଷକ ଭିତରେ ଇଏ ପାର୍କର ଯେଉଁ ରୂପରେଖ ଦେଖୁଛନ୍ତି ତାର ପରିବର୍ତ୍ତନ କରିପାରିବ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପ୍ରଫୁଲ୍ଲ ଜେନା, ବ୍ଲକ ଅଧ୍ୟକ୍ଷା ସୁମତି ସେଠୀ, ଉପାଧ୍ୟକ୍ଷ ପ୍ରଣୀତକାନ୍ତି ସାମଲ, ବିଡିଓ ଦେବଦତ୍ତ ଦାସ, ତହସିଲଦାର ସରୋଜକାନ୍ତ ନାୟକ, ଜିଲ୍ଲା ପରିଷଦ ସଭ୍ୟ ଲକ୍ଷ୍ମୀଧର ସାହୁ, ଉତ୍କଳ କେଶରୀ ମହାନ୍ତି, ସାଂସଦ ପ୍ରତିନିଧି ଲଳିତ ରାଉତ, ସମିତି ସଭ୍ୟା କମଳା ଜେନା, ସମାଜସେବୀ ସୁଧାଂଶୁ ଶେଖର ପଣ୍ଡା ପ୍ରମୁଖ ଉଦ୍ଘାଟନୀ ଉତ୍ସବରେ ଉପସ୍ଥିତ ଥିଲେ। ଏହି ଅବସରରେ ଗ୍ରାମର ସମସ୍ତ ପାଖପାଖ ଅଞ୍ଚଳର ବହୁ ଜନସାଧାରଣ ଏଥିରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ଦିଲ୍ଲୀପ ପାତ୍ର, ସୁଦାମ ପାତ୍ର, ଆଲୋକ ସେଣ୍ଢ, ବିକ୍ରମ ସେଣ୍ଢ, ବିଶ୍ୱଜିତ ନାୟକ, ଦିଲୀପ ସାମଲ, ପୀତାମ୍ବର ଦିଅ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ଭଣ୍ଡାରୀ ପୋଖରୀରୁ ପ୍ରଭାତ ସାମଲଙ୍କ ରିପୋର୍ଟ, ଏ1 ଓଡ଼ିଶା। ଆଜି ପୁରା ଦେଶୀ ମାଛ ଆଣିଛି, ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ୍ ପିସ୍ ଆଣିଛି। ବୋହୁର ଆଜି ବର ବାଜିବ, ପିଆଜ କାଟିବ, ରସୁଣ ଛଡେଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା। ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ, ବିନା ପିଆଜ ଅଦା ରସୁଣ ମସଲାରେ ଯାହା ତ ଲାଗିବ। ଖାଓ ଖାଓ। ଆରେ ବାଃ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି ବଢିଆ ଲାଗୁଛି। ଏଥିରେ ପ୍ୟୁରୋ ପିଆଜ ଅଦା ରସୁଣ ସବୁ ମସଲା ପଡିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ ନାହିଁ। ପ୍ୟୁରୋ ମସଲା, ପ୍ୟୁରୋ ମସଲା, ଟେଷ୍ଟ ଦ ପ୍ୟୁର।